Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ଭାଇ ଯାହା ଶାସ୍ତ୍ରରେ ପ୍ରମାଣ ଦିଆହେଇଛି ତାକୁ ଗ୍ରହଣ କରିବା ପାଇଁ ପଡିବ। ଶାସ୍ତ୍ର ଯେ ନ ମାନନ୍ତି ଅଶାସ୍ତ୍ରୀୟ ସେମାନେ କଣ ନା ଶାସ୍ତ୍ର ଗୁରୁ ଲଙ୍ଘନ, ଶାସ୍ତ୍ରକୁ ଲଙ୍ଘନ କରୁଛନ୍ତି, ଗୁରୁଙ୍କୁ ଲଙ୍ଘନ କରୁଛନ୍ତି, ଏସବୁ କଥା କହୁଛି। ବେଦାନ୍ତାଚାର୍ଯ୍ୟଙ୍କର ଅଭିମତ ବଳଦେବ ବିଦ୍ୟାଭୂଷଣ ମଧ୍ୟ ଏ ବିଷୟରେ କହିଛନ୍ତି, ହରେ କୃଷ୍ଣେତି ମନ୍ତ୍ର ପ୍ରତୀକ ଗ୍ରହଣ ଷୋଡ଼ଶ ନାମ୍ନାତ୍ମା ଦ୍ୱାତ୍ରିଂଶ ଦକ୍ଷରେଣ ମନ୍ତ୍ରଣ ଉଚ୍ଚାରିତେନ ସ୍ଫୁରିତା କୃତ ନୃତ୍ୟା ରସନା ଜୁହାଜସ୍ୟ ସହ। ବେଦାନ୍ତାଚାର୍ଯ୍ୟ ବଳଦେବ ବିଦ୍ୟାଭୂଷଣ କହିଲେ, ହରେ କୃଷ୍ଣ ମହାମନ୍ତ୍ରରେ 32 ଅକ୍ଷର ଅଛି, 16 ନାମ ଅଛି, 16 ନାମ 32 ଅକ୍ଷର ବିଶିଷ୍ଟ ଏ ମନ୍ତ୍ର ଉଚ୍ଚସ୍ୱରରେ ଉଚ୍ଚାରିତ ହେବା ଦ୍ୱାରା ଯାହାର ଜୁହା ନୃତ୍ୟ କରି ତାତ୍ପର୍ଯ୍ୟ ହେଉଛି ହରେ କୃଷ୍ଣ ବୋଲି 16 ନାମ 32 ଅକ୍ଷର ନାମାକ୍ଷର ବ୍ୟତୀତ ଅନ୍ୟ କୌଣସି ପ୍ରକାର କଳ୍ପିତ ନା କୀର୍ତ୍ତନ ଭ୍ରମବଶତଃ କେହି ନ ବୁଝନ୍ତୁ। ଟୀକାକାର ଏ ବିଷୟରେ ଆମମାନଙ୍କୁ ସାବଧାନ କରିଛନ୍ତି। ହରେ କୃଷ୍ଣ ମନ୍ତ୍ର ହିଁ କଳିର ମହାମନ୍ତ୍ର, ଏହାଛଡ଼ା ଅନ୍ୟ କୀର୍ତ୍ତନ ସିଦ୍ଧାନ୍ତ ବିରୁଦ୍ଧ କଥା ଏଗୁଡ଼ା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ। ଷୋଡ଼ଶୀ ତାନି ନାମାନି ଦ୍ୱାତ୍ରିଂଶତ ବର୍ଣ୍ଣ କାହାଣି ହିଁ ଅଳୌତୁକେ ମହାମନ୍ତ୍ର ସମ୍ମତ ଜୀବ ତାରଣୀ, ଏ ଅନନ୍ତ ସଂଗୀତାରେ କୁହାଯାଉଛି। ବର୍ଜିତ୍ୱା ତୁ ନାମିତ ଦୁର୍ଜନୈ ପରିକଳ୍ପିତମ୍ ଛନ୍ଦବଦ୍ଧ ସୁସିଦ୍ଧାନ୍ତ ବିରୁଦ୍ଧମ୍ ନାଭ୍ୟସ୍ୟତ୍ ପଦମ୍ ତାରକମ୍ ବ୍ରହ୍ମ ନାମିତ ବ୍ରହ୍ମଣା ଗୁଣାଦୀନା କଳିସନ୍ତଣାଦ୍ୟାଶ୍ରୁତି ସ୍ୱଧିଗତ ଘରେ ପ୍ରାପ୍ତ ଶ୍ରୀ ବ୍ରହ୍ମ ଶିଷ୍ୟେଣ ଶ୍ରୀ ନାରଦେନ ଧୀମତା ନାମିତଦୁତ୍ତମ ଶ୍ରୌତ ପାରମ୍ପର୍ଯ୍ୟେଣ ବ୍ରହ୍ମଣ ଉତ୍ସୃଜୈତନ ମହାମନ୍ତ୍ର ଯୌତ ଅନ୍ୟତ କଳ୍ପିତ ପରମ ମହାନାମିତି ଗାୟନ୍ତି ତେ ଶାସ୍ତ୍ର ଗୁରୁ ଲଙ୍ଘିନ ତତ୍ତ୍ୱ ବିରୋଧ ସମ୍ପୃକ୍ତମ୍ ତାଦୃଶମ୍ ଦୁର୍ଜନ ମତମ୍ ସର୍ବଦା ପରିହାର୍ଯ୍ୟମ୍ ସଦାତ୍ମହିତା ଥିନା ସଦା ଅନନ୍ତ ସଂଗୀତାରେ କୁହାଯାଏ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ। ଷୋଳ ନାମ 32 ଅକ୍ଷର କଳିଯୁଗର ମହାମନ୍ତ୍ର ଜୀବତାରଣ ମନ୍ତ୍ର ଏ ଶାସ୍ତ୍ର ସିଦ୍ଧାନ୍ତ। ଏହି ନାମ ବର୍ଜନ କରି ଦୁର୍ଜନ ପରିକଳ୍ପିତ ଛନ୍ଦବଦ୍ଧ ସୁସିଦ୍ଧାନ୍ତ ବିରୁଦ୍ଧ ରସାଭାସ ଦୁଷ୍ଟ ପଦ କଦାପି ଅଭ୍ୟାସ କରିବେ ନା, ଏ ବେଦରେ ଅଛି। କୃଷ୍ଣ ହରେ ରାମ ଏ ମାଧ୍ୟମ ବାହାରିଛି, କିନ୍ତୁ ଏ ଶାସ୍ତ୍ରରେ ନାହିଁ, ଏ କଳ୍ପିତ, ଯୋଉଟା କଳ୍ପିତ। 13 ବୈଷ୍ଣବ ସମ୍ପ୍ରଦାୟ ଭିତରେ ଉପସମ୍ପ୍ରଦାୟ ପହଞ୍ଚାଇଛନ୍ତି। ଆଉ ବାଉଲ ସହଜିଆ ସକିବେ କି ଗୌରାଙ୍ଗ ନାଗରୀ କର୍ତ୍ତା ଭଦା ଚୂଡ଼ାଧାରୀ ଅତି ବଡ଼ି ଜାତ ଗୋସାଇଁ ସ୍ମାର୍ତ ନେଡ଼ା ନେଡ଼ି ଦାରବେଶ ସାଇଁ, ଏ 13 ଉପସମ୍ପ୍ରଦାୟ ମହାପ୍ରଭୁଙ୍କର ପ୍ରକଟ ପରେ କଳି ପ୍ରଭାବ ଯୋଗୁଁ ବୈଷ୍ଣବ ସମ୍ପ୍ରଦାୟ ପହଞ୍ଚାଇଛନ୍ତି। ଲୋକମାନେ ଏହା ସୃଷ୍ଟି ହେଇଯାଇଛି, ଲୋକମାନେ ଏ ତତ୍ତ୍ୱ ଜାଣନ୍ତି ନା, ବୈଷ୍ଣବ ବୋଲି ଗ୍ରହଣ କରନ୍ତି। ହଁ, ସେ ତ ବୈଷ୍ଣବ ଗାଉଛନ୍ତି, କିନ୍ତୁ ତାର କଣ ଭୁଲ ଅଛି? ଏସବୁ କଥା ଆଚାର୍ଯ୍ୟମାନେ ଆଲୋଚନା କରୁଛନ୍ତି, ଶାସ୍ତ୍ର ଉଦ୍ଧାର କରିକି ସଜ୍ଞାମାନେ ଏଇଟା ଗାଁଛି। ସଜ୍ଞାମାନଙ୍କ ନିତାଇ ଗୌର ଆଦେଶ୍ୟାମ ହରି କୃଷ୍ଣ ହରିରା ଏଇଟା ଗାଁଛି। ତେଣୁ ସେଥିପାଇଁ କୁହାଯାଉଛି ଯେ ଶାସ୍ତ୍ର ବର୍ଜନ କରୁଛି, ଗୁରୁ ବର୍ଜନ କରୁଛି, କୌଣସି ଗୁରୁଙ୍କ ଠାରୁ ଏ ମିଳିନା, ଏ ଶାସ୍ତ୍ର ନାହିଁ, ପରିକଳ୍ପିତ ସଂକ୍ରତର ସାହସ ଦୁଷ୍ଟ, ଏ କଦାପି ଅଭ୍ୟାସ କରିବ ନା। ତାରକ ବ୍ରହ୍ମ ହରିନାମ ଆଦିଗୁରୁ ବ୍ରହ୍ମା ଓଡ଼ିଶଙ୍କର ଆଦି ସୂତ୍ରରୁ ପାଇଛନ୍ତି, ଗୁରୁ ପରମ୍ପରାରେ ଆସୁଛି। ବ୍ରହ୍ମାଙ୍କ ନିକଟ ସୂତ ପରମ୍ପରାରେ ବ୍ରହ୍ମାଙ୍କ ଶିଷ୍ୟ ନାରଦ ଉତ୍ତମ ନାମ ପ୍ରାପ୍ତ ହେଲେ, ମହାମନ୍ତ୍ର ତ୍ୟାଗ କରି ଯେଉଁମାନେ ଅନ୍ୟାନ୍ୟ କଳ୍ପିତ ପଦକୁ ମହାନାମ ବୋଲି କୀର୍ତ୍ତନ କରନ୍ତି ସେମାନେ ଶାସ୍ତ୍ର ଗୁରୁ ଲଙ୍ଘନକାରୀ, ଆତ୍ମହିତାର୍ଥୀ, ସର୍ବଦା ସର୍ବତ ଭାବେ ତତ୍ତ୍ୱ ବିରୋଧପୂର୍ଣ୍ଣ, ସେ ଦୁର୍ଜନମାନଙ୍କର ମତ ଦୁଃସଂଜ୍ଞାନେ ପରିତ୍ୟାଗ କରିବେ।
ଉପନିଷଦରେ କଳିସନ୍ତର ଉପନିଷଦରେ ଅଛି, ଏସବୁ ଶାସ୍ତ୍ରରେ କଥା କୁହାଯାଇଛି। ମହାଜନ ପ୍ରାମାଣିକ ଗୁରୁ ପରମ୍ପରାରେ ଆସୁଛି, କଳ୍ପିତ ନାମ ଏଠୁ ଆସେ ନା। ହରେ କୃଷ୍ଣ ଇତ୍ୟାଦି ଷୋଳଶ ନାମ କଳିକଳୁଷ ନାଶନ କାରି ଇତି ଷୋଳଶକ ନାମ ନାମ କଳିକଳ୍ମ ସନାଶନ ନାତ ପରତ ଉପାୟ ସର୍ବବେଦ ଦୃଶ୍ୟତେ। ସବୁ ବେଦରେ କୁହାଯାଇଛି, ହେଲା ଶ୍ରେଷ୍ଠ ଉପାୟ ସମସ୍ତ ବେଦ ମଧ୍ୟରେ, ଏହା ଛଡା ଶ୍ରେଷ୍ଠ ଉପାୟ ବେଦରେ ଦୃଷ୍ଟ ହୁଏ ନା। ସମସ୍ତଙ୍କ ପକ୍ଷରେ ନାମ ସଂକୀର୍ତ୍ତନ ସାଧନ ସାଧ୍ୟ।